ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ କାଂସବାଂଶ ନଦୀରେ ସାଳନ୍ଦୀ ନଦୀବନ୍ଧ ଯୋଜନାରେ ସିମୁଳିଆ ବିଧାୟକ ଦ୍ୱାରା ଶିଳାନ୍ୟାସ ହୋଇଯାଇଛି। ବିବରଣୀ ପ୍ରକାଶ କାଂସବାଂଶ ନଦୀ ଜଳ ନିଷ୍କାସନ ପାଇଁ ଜାମୁଝାଡ଼ି ପଞ୍ଚାୟତ ରାଧାବଲ୍ଲଭପୁର ଠାରୁ ବାଉରିପଦା ପର୍ଯ୍ୟନ୍ତ ନଦୀବନ୍ଧ ଉନ୍ନତିକରଣ ନିମନ୍ତେ 50 ଲକ୍ଷ ଟଙ୍କା ପ୍ରକଳ୍ପ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ଯୁବନେତା ଗଦାଧର ଜେନା ଓ ଭଦ୍ରକ SO ସୁମନ୍ତ କୁମାର ସେଠୀ ସମେତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।